ନମସ୍କାର ସାଙ୍ଗମାନେ, ଇଏ ହେଉଛି ମୋ ଝିଅ ଶିବି। ଆତ୍ମନିର୍ଭର ଶବ୍ଦଟି ମୋ ଝିଅ ଟିକେ ଅଧିକା ସିରିୟସ୍ ନେଇଯାଇଛି। ଆଉ ଦେଖୁନାହାନ୍ତି, ନିଜେ ନିଜେ ଜୋତା ପିନ୍ଧି କେମିତି ସ୍କୁଲ ଯିବା ପାଇଁ ବାହାରି ଗଲାଣି, ସେ ପୁଣି ଓଲଟା। ହଉ ମ, ସ୍କୁଲ ବାଲା ଏତେ କେଉଁ ଦେଖୁଛନ୍ତି ଯେ, ସ୍କୁଲରେ ପହଞ୍ଚିଲେ ହେଲା। ସେ ବି ପୁଣି ବିନା ବ୍ୟାଗରେ ଚାଲି ଚାଲି। ତା ଦୁଃଖ ଜାଣିପାରି ଠାକୁର ଏହି ପୁଷ୍ପକ ବିମାନଟି ପ୍ରକଟ କରିଦେଲେ। ଗୋଡ଼ ପଛେ ନ ପାଉ, ବିମାନର କାନ ଦୁଇଟାକୁ ମୋଡ଼ିଦେଲେ ସେ ଆପେ ଉଡ଼ିଯିବନି? ଶେଷରେ ତା ଦୁଃଖ ଜାଣିପାରି ମୁଁ ତା ରଥର ସାରଥି ସାଜି ବିମାନ ଉଡ଼ାଣରେ ଲାଗିଗଲି। ପିଲାଙ୍କୁ ସ୍କୁଲରେ ଛାଡ଼ି ସିଧା ଚାଲିଲି ପରିବା ହାଟ ପାଖକୁ। ମୋ ବିମାନଟିକୁ ସୁରକ୍ଷିତ ଜାଗାରେ ରଖିଦେଇ ପରିବା ଅନୁସନ୍ଧାନରେ ଆଗକୁ ଆଗକୁ ମାଡ଼ି ଚାଲିଲି। ସେଠି ପରିବା ଯେତିକି ଦେଖାଯାଉଥିଲା, ତାଠୁ ଅଧିକ ପ୍ରାଣୀ, ଅଧିକ ପ୍ରାଣୀମାନଙ୍କର ପ୍ରାଦୁର୍ଭାବ ଥିଲା। ଯେମିତି ଦେଖୁନାହାନ୍ତି, ଆମର ଏଇ ଗୋମାତା ପରିବା କିଣାକିଣି ସାରି ଗୃହ ଅଭିମୁଖେ ଯାତ୍ରା କଲେଣି। ତାଙ୍କୁ ସସମ୍ମାନେ ବିଦାୟ କରିଦେଇ ମୁଁ ଆଗକୁ ଆଗକୁ ମାଡ଼ି ଚାଲିଲି ମୋର ପରିବା କିଣିବା ଆଶାରେ। ସେଠି ଯାଇ ପରିବା ସବୁ କିଣାକିଣି କରି ପୁଣି ଆସି ପହଞ୍ଚିଗଲି ମୋ ବିମାନଟି ପାଖରେ। ସେଠି ଯାଇ ଭାବିଲି କି ଟିକେ ଚାହା ପିଇଲେ କେମିତି ହୁଅନ୍ତା, ସେ ପୁଣି ନିଜ ହାତର ନୁହଁ, ମୋ ପଡ଼ୋଶୀ ହାତର। ଆଉ କାଳ ବିଳମ୍ବ ନ କରି ଯାଇ ପହଞ୍ଚିଗଲି ମୋ ପଡ଼ୋଶୀଙ୍କ ଘର ଆଗରେ। ମୋତେ ଦେଖି ମୋ ଆସିବା କାରଣଟା ଟିକେ ଜାଣିଗଲା କି? ଜାଣୁ ମ, କ'ଣ ଯାଉଛି ଆମର, ଚାହାରେ ମତଲବ। ଦେଖୁନାହାନ୍ତି, ସଙ୍ଗେ ସଙ୍ଗେ ଆଣି ଚାହା କପେ ମୋ ହାତରେ ଧରେଇ ଦେଇ କହିଲା, ପିଇ ଦେଇ ଜଲ୍ଦି ଏଠୁ ପଳେଇ ଯା। ମୁଁ ବି ଆଉ କେଉଁ ଛାଡ଼ିବା ଲୋକ? ଚାହା କପଟିକ ଢକ ଢକ କରି ପିଇ ଦେଇ ସିଧା ଚାଲିଲି ପୁଣି ଘର ଗୃହ ଅଭିମୁଖେ। ପରିବା ଆଉ କ୍ଷୀର ଡବାକୁ ଧରି ମନ ଖୁସିରେ ଘରକୁ ଫେରିଲି। ଦେଖିଲେ ତ ମୋର କମାଲ ବୁଦ୍ଧିକୁ? ଆପଣ ଏମିତି କେବେ କରିଛନ୍ତି କି? କରିଥିଲେ ନିହାତି କମେଣ୍ଟ କରି ମୋତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।